ଜୟ ଶ୍ରୀ ରାମ। ଆସନ୍ତୁ ଜାଣିବା ଭଗବାନ ରାମଙ୍କ ଜନ୍ମଦିନ କାହିଁକି ଏତେ ଧୁମଧାମରେ ପାଳନ କରାଯାଏ। ଏହି ପବିତ୍ର ଦିନର ମହତ୍ କଣ? ରାମ ନବମୀ ହେଉଛି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଓ ପ୍ରଭୁ ରାମଙ୍କ ଜନ୍ମଦିନ, ଯିଏ ଅଯୋଧ୍ୟାର ରାଜା ଦଶରଥ ଓ ରାଣୀ କୌଶଲ୍ୟାଙ୍କ ପୁଏ ଭାବେ ଜନ୍ମଗ୍ରହଣ କରିଥିଲେ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ଭାବେ ପରିଚିତ। ଏହା ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ଦିନଟି ଭାରତ ତଥା ବିଶ୍ୱର ହିନ୍ଦୁମାନଙ୍କ ପାଇଁ ଏକ ବଡ଼ ପର୍ବ। ପ୍ରଭୁ ରାମ ଧର୍ମ, ସତ୍ୟ ଓ ମର୍ଯ୍ୟାଦାର ପ୍ରତୀକ। ତାଙ୍କ ଜୀବନ ଆମକୁ ସତ୍ ମାର୍ଗରେ ଚାଲିବାକୁ ପ୍ରେରଣା ଦିଏ। ରାମ ନବମୀ ଆମକୁ ମନେ ପକାଇଦିଏ ଯେ ସବୁବେଳେ ଧର୍ମର ଜୟ ହୁଏ ଓ ଅଧର୍ମର ବିନାଶ ହୁଏ। ଏହି ଦିନ ଲୋକମାନେ ଉପବାସ ରଖିଥାନ୍ତି, ରାମ ମନ୍ଦିରକୁ ଯାଇ ପୂଜା କରନ୍ତି, ରାମାୟଣ ପାଠ କରନ୍ତି ଏବଂ ରାବଣକୁ ପୋଡ଼ାଯାଏ। ଅନେକ ସ୍ଥାନରେ ରାମଲୀଳା ମଧ୍ୟ ଆୟୋଜନ କରାଯାଏ, ଯେଉଁଥିରେ ରାମଙ୍କ ଜୀବନ କାହାଣୀ ପ୍ରଦର୍ଶିତ କରାଯାଏ। ଏହି ପବିତ୍ର ଦିନରେ ଅନେକ ପ୍ରକାରର ଦାନ କରାଯାଏ ଓ ଗରିବ ଲୋକଙ୍କୁ ସାହାଯ୍ୟ କରାଯାଏ। ରାମ ନବମୀ କେବଳ ଏକ ପର୍ବ ନୁହେଁ, ଏହା ଏକ ସଂସ୍କୃତି, ଏକ ପରମ୍ପରା। ଏହି ରାମ ନବମୀରେ ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ପ୍ରଭୁ ରାମଙ୍କୁ ସ୍ମରଣ କରିବା ଏବଂ ତାଙ୍କ ଆଦର୍ଶକୁ ନିଜ ଜୀବନରେ ପାଳନ କରିବାକୁ ଶପଥ ନେବା। ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ।